ଦେଖିବା ଆମ ମାଥ୍ର ସବଜେକ୍ଟିଭ୍ ପାର୍ଟଟା ଆମର ଏକ୍ଜାମ୍ ପାଇଁ ଏସ୍ ୱାନ୍ ଏକ୍ଜାମ୍ ପାଇଁ ଆମର ଫୁଲ୍ ମାର୍କ 30 ଆମର ସିଲେକ୍ଟେଡ୍ କ୍ୱେଶ୍ଚିନ୍ ପିଲାମାନେ ଆମେ ଜାଣିଛେ ଆଗ ଆସିବ ପ୍ରଥମ ସରଳ ସହଜ ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ତାହାର ଅଙ୍କ ଦେହ ସ୍ଥାନ ବଦଳିଲେ ଯେଉଁ ସଂଖ୍ୟା ମିଳିବ ସେ ଦୁଇଙ୍କର ଯୋଗଫଳ 121 ଓ ଅଙ୍କ ଦେହର ଅନ୍ତର 3 ହେଲେ ସଂଖ୍ୟାଟି କେତେ। ପିଲାମାନେ ଏଇଟା କେଉଁଠୁ ଆସିଛି? ଏଇଟା ଆମର 1C ରୁ ହେଲା, ସରଳ ସହଜ ସମୀକରଣରୁ। ତାହେଲେ ଆମକୁ କେଉଁଭଳି କ୍ୱେଶ୍ଚିନ୍ ଆସୁଛି ଦେଖ, କିମ୍ବାର ଆସିବ ଗୋଟେ ସମବାହୁ ତ୍ରିଭୁଜର ବାହୁ ତ୍ରୟର ଦୈର୍ଘ୍ୟ ଦେଇଛି ହେଲା, ହେଲେ ତ୍ରିଭୁଜର ପରିସୀମା ଆମେ ନିର୍ଣ୍ଣୟ କରିବା। ତାପରେ 1 ନମ୍ବର ଆଇ ଗଲା, ଡବଲ ଆଇରେ ଆମେ ଦେଖିବା ଦତ୍ତ ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀ ମାଧ୍ୟମାନ ନିର୍ଣ୍ଣୟ ଆମେ କରିବା। ତାହେଲେ ମାଧ୍ୟମାନ ନିର୍ଣ୍ଣୟ କରିବା ବୁଝିହେଲା, ଦେଇଛି ଆମକୁ ସମବାହୁ ଦେଇଛି ବାରମ୍ବାରତା, ତାକୁ ଟିକେ ଦେଖିବ ମାଧ୍ୟମାନ କେମିତି ନିର୍ଣ୍ଣୟ କରାଯାଏ, କାରଣ କ୍ୟାରେଣ୍ଟି ଗୋଟେ କ୍ୱେଶ୍ଚିନ୍ ଆସିବ ତା ଅରେ ମଧ୍ୟ ସେଇ ପରିସଂଖ୍ୟାନରୁ ଆସିଲା। ତାପରେ 2 ନମ୍ବରରେ ଆମକୁ ଅଛି 1 ନମ୍ବର ଆଇ ଡବଲ ଆଇ ଗଲା 5 5 10 ମାର୍କ ହେଲା, ଇଏ ଗଲା 10 ମାର୍କ କେଉଁଥିରୁ ଆଲଜେବ୍ରା ପାର୍ଟରୁ। ତାପରେ ଦେଖିବା ଦେଇଛି ଏ ଦେଇଛି ପି ପ୍ଲସ୍ 1 ଆଉ 1, ବି ଦେଇଛି 2P+1 ଆଉ 3, ସି ଦେଇଛି 2P+2 ଆଉ 2P, ବିନ୍ଦୁ ତ୍ରୟ ଏକ ରଖି ହେଲେ ପିର ମାନ କେତେ ହେଲା, ଏଇଟାରେ ଆମର ଆସିଲା ସ୍ଥାନ ଜ୍ୟାମିତିରୁ। ତାପରେ ଦର୍ଶା ଯେ ଏଇ ଦେଇଦେଇଛି ABCD ଦେଇଛି ବିନ୍ଦୁ ମାନ ଏକ ଆଦ୍ୟଚିତ୍ରର କୌଣିକ ବିନ୍ଦୁ, ଇଏ 5 ମାର୍କ ଗଲା। ତାପରେ ଡବଲ ଆଇରେ ଆମେ କ'ଣ କରିବା? ଡବଲ ଆଇରେ ଆମେ ବାହାର କରିବା ତ୍ରିକୋଣମିତି ହେଲା, ଆଲଜେବ୍ରା 15 ମାର୍କ ଚାଲିଗଲା ଏଇଥିରେ। ତାପରେ ତ୍ରିକୋଣମିତି ଆମେ ବାହାର କରିବା, ଥିଟାର ମାନ 60 ଡିଗ୍ରୀ ହେଲେ ଦର୍ଶାଏ ଯେ କଟ୍ ସ୍କୋୟାର ଥିଟା ପ୍ଲସ୍ କସ୍ ଥିଟା ଇଜିକାଲ୍ ଟୁ ସାଇନ୍ ସ୍କୋୟାର ଥିଟା, ସେମିତି କିମ୍ବାରେ ୟାର ମାନ ଆମେ ନିର୍ଣ୍ଣୟ କରିବା। କସ୍ 12 ଡିଗ୍ରୀ ଇଣ୍ଟୁ କସ୍ 38 ଡିଗ୍ରୀ ଇଣ୍ଟୁ କଟ୍ 45 ଡିଗ୍ରୀ ଇଣ୍ଟୁ କଟ୍ 50 ଡିଗ୍ରୀ ଇଣ୍ଟୁ କଟ୍ 70-80 ଡିଗ୍ରୀର ମାନ ଆମେ ନିର୍ଣ୍ଣୟ କରିବା। ତାପରେ ପିଲାମାନେ ପୁଣି ସେ ଗଲା ଆମର, ତାପରେ 3 ନମ୍ବର ଆମର ପଡ଼ିବ ଆମର ଯେଉଁ ପ୍ରଥମ ଚାପ୍ଟର, ଏଇଟା ହେଲା ଆମର ବୃତ୍ତର ସ୍ପର୍ଶକ, ବୃତ୍ତରୁ ପଡ଼ିବ ହେଲା, ଆମେ ବାହାର କରିବା PA × PB = PT² ଆମେ ପ୍ରମାଣ କରିବା। ସେମିତି ସେମିତି ଗୋଟେ ଉପପାଦ୍ୟ ପଡ଼ିବ ତ୍ରିଭୁଜ ବିଷୟରେ, ଏ କୋଣର ସମଦ୍ୱିକୋଣ ତ୍ରିଭୁଜର ପରିବୃତ୍ତିକୁ ଡି ବିନ୍ଦୁରେ ଛେଦ କଲେ ପ୍ରମାଣ କରାଯାଏ ତ୍ରିଭୁଜ BDC ଏକ ସମଦ୍ୱିବାହୁ ତ୍ରିଭୁଜ। ପିଲାମାନେ ମୁଁ ପୁରା ସିଲେକ୍ଟେଡ୍ କ୍ୱେଶ୍ଚିନ୍ ମୁଁ ତୁମକୁ ଅପଲୋଡ଼୍ କରିକି କହିଦେବି, କିଛି ବ୍ୟସ୍ତ ହେବାର ନାହିଁ ହେଲା। ଇଏ ଦେଖ ତୁମେ କେଉଁ ଭଳିଆ ପାଟର୍ନରେ ଏକ୍ଜାମ୍ କ୍ୱେଶ୍ଚିନ୍ ପଡ଼ୁଛି। ତାପରେ ଗୋଟିଏ ବୃତ୍ତ ଓ ବୃତ୍ତର କଳାର କ୍ଷେତ୍ରଫଳ ଯଥାକ୍ରମେ ଦେଇଛି ହେଲା, ଇଏ ପରିସୀମାର ଏଇଟା ମଧ୍ୟ ପରିସୀମାର 5 ମାର୍କ ବୁଝି, ଏ ସରି ପରିସୀମା କହୁଛି ପରିମିତିର ହେଲା, ମେନ୍ସୁରେସନ। ଥ୍ୟାଙ୍କ ୟୁ ପିଲାମାନେ।